ସ୍କୁଲ ଛୁଟିକୁ ନେଇ ସରକାର କଲେ ବଡ଼ ଘୋଷଣା। ନୂତନ ବର୍ଷ ଆରମ୍ଭରୁ 17 ଦିନ ଛୁଟି ରହିବ ସ୍କୁଲ। ସବୁ ଛାତ୍ରଛାତ୍ରୀ ମାନେ ଶୀଘ୍ର ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଅପଡେଟ। 17 ଦିନ ସ୍କୁଲ ଛୁଟି ହେବା ନେଇ ଘୋଷଣା କଲେ ସରକାର। ତେବେ ଯାହା ବି କିଛି ଅପଡେଟ ରହିଛି, ତେବେ ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଜାଣିବା। ବର୍ତ୍ତମାନ ରାଜଧାନୀ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବିଶେଷ କରି ଉତ୍ତର ଭାରତ ଅଞ୍ଚଳରେ ଏହି ଥଣ୍ଡା ଅଧିକ ପରିମାଣରେ ଅନୁଭବ କରାଯାଉଛି। ତେଣୁ ପିଲାମାନଙ୍କୁ ସ୍କୁଲ ଯିବାକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ପ୍ରବଳ ଥଣ୍ଡା ଯୋଗୁଁ ରାଜ୍ୟରେ କିଛିଟା ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସ୍କୁଲ ଛୁଟିର ସମୟ ଚାଲିଥିବା ବେଳେ ଆଉ କିଛି ଦିନ ଅଧିକ ସ୍କୁଲ ବନ୍ଦ ରହିବ। ସୂଚନା ଅନୁସାରେ ପ୍ରତିବର୍ଷ ଜାନୁଆରୀ 1 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିଥାଏ। ଚଳିତ ବର୍ଷ 1 ଏହା 14 ଦିନ ପାଇଁ ବନ୍ଦ ରହିଛି, କିନ୍ତୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗୌତମ ବୁଦ୍ଧ ନଗରରେ ପ୍ରବଳ ଥଣ୍ଡା ଯୋଗୁଁ ସ୍କୁଲ ଗୁଡ଼ିକ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। ଏମିତି ଆଗକୁ ନୂଆ ନୂଆ ଭିଡିଓର ଅପଡେଟ୍ ପାଇବା ପାଇଁ ଓଡ଼ିଆ ନେଟୱାର୍କ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।